আজি মতো সমস্ত নমস্কার শুভ সকাল জয় জগন্নাথ আপনার সমস্ত বলক্ষ্মী চ্যানেল স্বাগত মু তো বহুত ভালো আছি আপনার মানে বহুত ভালো থাকবে আশা করছি চলো এবে ফাইনালি আজির ব্লগ স্টার্ট করা যা কি আপনার মানে তো জানিছেন এটা আমার অ্যানিভার্সারি আজি জুলাই 13 হয়েছিল ଆନିଭର୍ସରୀ ଆମର ବାହାଘର ହୋଇଥିଲା ଯାହାକି 2016 ଆଉ ଜୁଲାଇ ମାସ 13 ତାରିଖରେ ଆମ ବାହାଘର ହୋଇଥିଲା ତ ଆଜିକି 8 ବର୍ଷ ହେଲା ମାନେ 7 ସମ୍ପୂର୍ଣ୍ଣ ହେଲା ଆଜିଠୁ 8 ଷ୍ଟାର୍ଟ ଚାଲିଲା ଖେଡ଼ବୁ ଖେଡ଼ବୁ 8 ବର୍ଷ ହୋଇଗଲା ଜଣାପଡ଼ୁନି ତ ଚାଲ କଣ୍ଠେ ହେମକ ତ ଏଠି 5 ବର୍ଷ ହୋଇଗଲାଣି ଆଉ ତ ଏମିତି ସମୟ ଆଉ ଦିନ ତ ଗଡ଼ି ଗଡ଼ି ଚାଲିଥିବ ତ ଚାଲ ଦେଖିବା ଆଉ ଆଜି ଏଇ ଗୋଟେ କଥା କି ମାନେ ବହୁତ ଦିନ ମାନେ 8 ବର୍ଷ ହେଲାଣି କିନ୍ତୁ ସାର୍ ଆନିଭର୍ସ ଦିନ ଯେତେ ଯୁଆଡ଼େ ଯାହା ଯାଇଥାନ୍ତୁ ଆନିଭର୍ସ ଦିନ ସାଙ୍ଗ ହୋଇକି ଆମେ ସବୁବେଳେ ବି ମନ୍ଦିର ଯାଉ ଆଉ ବାହାରକୁ ବି ଯାଉ ବୁଲିବାକୁ ମାନେ ଯେ ଦିନଟାକୁ ଆମେ ସେଲିବ୍ରେସନ୍ କରୁ କିନ୍ତୁ ଯାହାକି ଆଜି ଭାଗ୍ୟ ଖରାପ ମାନେ ସାର୍ ରହିଲେନି ସାର୍ ଅଫିସ୍ ଗଲେ ତା'ପରେ ଅଫିସ୍ କଥା ବି କହିହେବନି ସାର୍ ସବୁବେଳେ ଛୁଟି ଲଗେଇଥାନ୍ତି କିନ୍ତୁ ଏଥରକ ଯେଉଁ ସବୁ ଚେଞ୍ଜ କରିଦେଇଛି ବୋଲିକା ଛୁଟି ସହଜକେ ଦେଲାନି ତ ସେଇଥିପାଇଁ ସାର୍ ଗଲେ ଅଫିସ୍ ତ ଅଫିସ୍ରୁ ଆସିଲା ପରେ 4 ବେଳକୁ ଦେଖିବା ମନ୍ଦିର ଯାଇକି ଆସିବା ଆମେ ଏବେ ଏକୁଟିଆ ମନ୍ଦିର ଯିବାକୁ ପଡ଼ିବ ଏଇନା ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇବି ତ ଚାଲ ଏବେ ପିଲାମାନେ ବି ଗଲେଣି ହେରି ସବୁ ସ୍କୁଲ୍ ପେଚି ମା' ତ ସବୁବେଳେ ହିନ୍ଦି କାନ୍ଦୁଛି ବାପା ମିଟୁ ସମସ୍ତେ ଅଫିସ୍ ସମସ୍ତେ ଯାହା ଯାହା କାମରେ ଗଲେ ଆମେ 5 ଜଣ ଯାକ ଘର ରହିଲୁ ଗୁଞ୍ଜୁ 2 ଜଣ ଆମେ ଶାଶୁ 3 ଜଣ ଯାକ ଚାଲ ବି ଯିବା ପୂଜାପାଠ କରିଦେବା ତା'ପରେ ଯିବା ମନ୍ଦିରକୁ ତା'ପରେ ଦେଖିବା କ'ଣ ହେଉଛି ଆଜି ଦିନକର ଫୁଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖେଇବି ଦେଖିବା ଯେ ଭାତ ଡାଲି ଦୁଇଟା ବସିଛି ସକାଳେ ସବୁ ହେଇକି ରେଡ଼ି ହେଇ ଥୁଆ ହେଇଛି ସକାଳେ ହେଇଗଲେ ସମସ୍ତେ ଲଞ୍ଚ ଟିଫିନ୍ ଦେଇଥିଲି ଟିଫିନ୍ କରି ଭାତ ଗୁଆ ନାଉ ଡାଲି ପାନ ସାର ଆମର ପାଣିଆ ଡାଲି ଖାଇବେନି ତାଙ୍କର ମାନେ ଡାଲ ଫ୍ରାଏ ମୋଟା ଡାଲି ଅଳ୍ପ ଟିକେ ତାଙ୍କ ପକେଇ ଦେଇଥିଲି ଆମର ଏଇ ଡାଲି ହେଲେ ଭାରି ଖୁସି ପାଣି ହେଲେ ସେ ଖାଇବେ ସମସ୍ତ ହେଲାଣି ରେଡ଼ି ହେଇଛି ବାପା ଗୁଡ଼ିକ ଗଲା ଚାଲିଲେ ଦେଖିପାରିବେ ସାର୍ଙ୍କ ପାଇଁ କଫି ରେଡ଼ି କଫିରେ ଫେଣ ହୋଇଗଲେ ସାର୍ ବହୁତ ଭଲ ଲାଗେ ତ ଚାଲ ସାର୍ କଫି ତ ରେଡ଼ି ହୋଇଗଲା ଏବେ ଟିଫିନ୍ ବାଡ଼ିଦେବା ରେଡ଼ି ହୋଇକି ଆସିଲେଣି ହେରି କଫି ପିଉଛନ୍ତି ବସିକି ଯା ମନ୍ଦିର ଏଇଠୁ ଘର ମନ୍ଦିର ମୁଣ୍ଡିଆ ବାଲିକି ଆସିବ ଟାଇମ୍ ଦେଇ ପାଣି ହେଇଥିଲେ ଘରେ ଛୁଟି ନେଇଯିବି କିନ୍ତୁ ଛୁଟି ଦେଲାନି କାଲି ବି ରିକ୍ୱେଷ୍ଟ କରିଥିଲା ଆଜି ବି ଚାଲ ସାର୍ଙ୍କ ଟିଫିନ୍ ତ ରେଡ଼ି ସାର୍ ବାହାରିଲେ ଯିବେ କଥା ସବୁ ବର୍ଷ ଫିଲ୍ମ ଘରେ ଏ ବର୍ଷ ନାହିଁ ଅଫିସ୍ କାମ ବି ଦେଖିବାକୁ ପଡ଼େ ହଁ ଆସିବା ଛନ୍ଦ ଆସିବା ଆଉ ହେଲା ହଁ ମନେ ପକାର ହଁ ପାଣି ଗୁରା ଏଇନା ପିଲାକୁ ଇଏ କରୁଛି
ଟିଫିନ୍ ଖାଇଦେବ ହଁ ଆସିବିନି ଯାଇକି ଦେଖିବା ଚାର ତ ଅଫିସ୍ ଗଲେ ହେରି ଟିଫିନ୍ ପାଣି ବୋତଲ ପ୍ଲେଟ୍ ସବୁ ତ ରେଡ଼ି କରିଦେଇଥିଲି ମୁଁ ସାର୍ ଗଲେ ଏବେ ପିଲାଙ୍କୁ ରେଡ଼ି କରିକି ପିଲା ସ୍କୁଲ ଯିବେ ତାପରେ ଘର ପୂଜାପୂଜି ସାରିକି ଆମେ ଯିବା ମନ୍ଦିରକୁ ଯାଇକି ଆସ ମୁଁ କହିଲି ଯାଇକି ଆସ ରେଡ଼ି ହେଇଗଲ ତିନି ଜଣ ଯାକ ବାଏ ବାଏ ନାଇଁ ଭଲରେ ବସ ହଲ ହଲ ଆଣି ସଜାଡ଼ି ସଜାଡ଼ି ହେଇକି ବସିଛି ତମ ସାନ ବିଲେଇ ସଜାଡ଼ି ହେଇକି ବସିଛି ଦେଖିବାରେ କେମିତି ସିଡ଼ି ଉପରେ ଗୋଡ଼କୁ ଧରିକି ଖେଳୁଛି ଆସିକି ସାନ ଏଠି ବସିଛି ବଡ଼ ବି ରେଡ଼ି ହେଇଯାଇଛି ବଡ଼ ଏଠି ଓ କ'ଣ ହେଲା ମମି ଆଉଛି ଖୁଆଇଦେବ ମା ମମି ଆଉଛି ଆଉଛି ମମି ପାଣି ଦେଉଛି ମା ଏଇଠି କାଇଁ ମୋ ମା କାଇଁ ଏଇଠି କାଇଁ ଉଡ଼ି କାଇଁ କାଣ୍ଟେଇଟା କାଣ୍ଟେଇ ଉଡ଼ି କ'ଣ ହେଲା ତ ଗୋଡ଼ କୁଣ୍ଡେଇ ହେଉଛି ମଶା କାମୁଡ଼ି ଦେଲା ଭୋପାଲ ଝଙ୍କ କୁଣ୍ଡଉଛୁ ବସି ହଗିଛି ତ ପିନ୍ଧିଛୁ କ'ଣ କୁଣ୍ଡଉଛୁ ପିମ୍ପୁଡ଼ି କାମୁଡ଼ି ଦେଲା ପିମ୍ପୁଡ଼ି କାମୁଡ଼ି ଦେଲା ମା ଏ ମମେ ନାସ୍ତା ହେଇକି ଆଣି ଯାଇଛି ପିଲାଙ୍କୁ ଛାଡ଼ିବାକୁ ନାସ୍ତା ଦିଆହେଲା ନାସ୍ତା ଇଡ଼ଲି ବରା ଛଣା ରୁଟି ବଣ୍ଡା ସବୁ ଅଛି ମାଲୋ ଚାଲ ପାଇଁ ଆମେ ଯିବା ପୂଜା କରିଦେଇକି ଆସିବା ତାପରେ ଭୋଗ ତ ଲଗେଇଦେବ କ୍ଷୀର ଚଳକୁ ଦେଇଦେଇକି ଆସିବା ତାପରେ ଭୋଗ ଲଗେଇ ଦେଇଛି ଜୟ ଜଗନ୍ନାଥ ସ୍ୱାମୀ ଭଗବତ ଭଗବତ ହେ ପ୍ରଭୁ କୃପାତ୍ର ପ୍ରଭୁ ଜଗତର କଲ୍ୟାଣକର ତ ଦେଖିପାରିବେ ଯାହାକି ପୂଜା ତ ଫାଇନାଲି ସରିଗଲା ଏବେ ଯିବା ଭୋଗ ନେଇଯିବା ଭାତ ଡାଲି ଆଉ ଯିବା ମନ୍ଦିରକୁ ଯିବା ମନ୍ଦିରରୁ ଆସିବା ଦେଖିବା କ'ଣ ହେଉଛି ତ ଚାଲ ଏବେ ଯିବା ମନ୍ଦିରକୁ
ଫାଇନାଲି ଏବେ ମୁଁ ବାହାରିଲି ଯିବା ଏବେ ଝିଅକୁ ଆଣିବା ଆଉ ପୂଜା କରିକି ମନ୍ଦିରରେ ଆସିବା। ମନ୍ଦିର ଯାଇକି ପୂଜା କରିକି ତାପରେ ଝିଅ ପାଖକୁ ଯିବା, ଝିଅକୁ ଆଣିକି ଆସିବା। ଚାଲ ଦେଖିବାର ସାଇବାବା ମନ୍ଦିର ତ ବନ୍ଦ ହୋଇଯାଇଛି, ତ ମୁଁ ଯେଉଁ ମନ୍ଦିରକୁ ସବୁବେଳେ ଆସେ ତ ଶିବ ମନ୍ଦିର ତ ଭିତରେ ବନ୍ଦ ଅଛି, ବାହାର ଶିବ ମନ୍ଦିର ଶନି ମନ୍ଦିର ଖୋଲା ଅଛି। ତ ଚାଲ ଆମେ ଟିକେ ଶିବ ମନ୍ଦିରରେ ତ ଆମେମାନେ ଓଡ଼ିଆରେ ଆମେ ତ ନିଜେ ପଶିକି ପୂଜା କରିପାରିବାନି, ସାର୍ ପୂଜା କରନ୍ତି। ତ ମୁଁ ବାହାର ମୁଣ୍ଡିଆଟେ ମାରିଦେବି ଫୁଲଟେ ଦେଇକି ଆଉ ଶନି ମନ୍ଦିରରେ ମୁଁ ପୂଜା କରିକି ଯିବି। ଚାଲ ପୂଜା ସରିଯାଇଥିବାରୁ ଶନି ମନ୍ଦିରରେ ପୂଜା କରିଦେଲି ଆଉ ଶିବ ମନ୍ଦିର ଭିତରକୁ ତ ମୁଁ ଯିବିନି, ସହଜ ଅଛି ଗୁରୁବାରେ। ତ ସେଥିପାଇଁ ମୁଁ ଦୀପ ଲଗାଇ ଦେଇଛି, ଫୁଲ ଦେଇଦେଇଛି ଆଉ ମୁଣ୍ଡିଆ ମାରିଦେଇଛି ଠାକୁରଙ୍କୁ। ଚାଲ ସନ୍ଧ୍ୟାବେଳକୁ ଦେଖିବା ସାର୍ଙ୍କ ସାଙ୍ଗରେ ଯିବାକୁ ମନ୍ଦିର ହେଲେ, ଏକା ବି ତ ଭଲ ଲାଗୁନି। ପୂଜା ଜାଗା ତଥାପି ମୁଣ୍ଡିଆ ମାରିକି ଯିବାକୁ ପଡ଼ିବ, ତ ପୂଜା କରିକି ମୁଣ୍ଡିଆ ମାରିଦେବି। ତେବେ ଚାଲ ଘରକୁ ଯିବା, ପିଲାଙ୍କୁ ନେଇଯିବା, ଯାହାବି ପିଲାଙ୍କ ସ୍କୁଲରେ ଆସିକି ପହଞ୍ଚିଗଲେ ଚାଲ ଦେଖିବା ପିଲା କ'ଣ କରୁଛନ୍ତି। ପିଲାମାନଙ୍କୁ ଆଣିକି ଆସିଲି, ମ୍ୟାଡ଼ାମ୍କୁ ତ କହିଲି କଣ୍ଢେଇକି ଟାଇଟ୍ କରିବା ଥର, ମ୍ୟାଡ଼ାମ୍ କହିଲେ ମୋତେ ଢିଲା କଲି ଆଉ ଚାଲ ଉଠେ ଦେଖିବା କ'ଣ ହେଉ। ଧାନ ବାବା ପେଚି ମା ହଁ ଡ୍ରେସ୍ ହବ, ଚାଲ ଏଡ଼େ କଣ୍ଢେଇ ସିଧା, କଣ୍ଢେଇ ସିଧା ଡେରି ହେଲାଣି, ଗୋଟେ ହେଲାଣି, ମା ଫୋନ୍ କଲାଣି ଆହାରି ଏ ଝିଅ ଇଆଡ଼େ ବଦମାସ ନାହିଁ କଲି ନା ମା କଣ୍ଢେଇ ତୋତେ କଣ୍ଢେଇ ବାବା ଆମର ଚା ସିଥାଉ ସିଥାଉ ଆମ ଚାର ହଉ କଣ୍ଢେଇ ଥାଉ କଣ୍ଢେଇ ତୁ ଥା କଣ୍ଢେଇ ତୁ ଥା ଗୋଡ଼ ଭାଙ୍ଗିଲେ ମୋତେ କହିବୁନି ହେଲା, ଆମେ କହିଦେଉଛୁ। ଦେଖିବାର ପିଲାମାନେ ତ ଆସିକି ଫ୍ରେଶ୍ ହେଇକି ଖାଉଛନ୍ତି, ଇଏ ଆମର ଆସିକି ଏଇଟା ଟାଟା ଗ୍ଲୁକୋଜ୍ ଜେଲି ଖାଇ ଲାଗିଛି, ସକାଳ ଖାଇକି ଯାଇଥିଲା ଚାମୁଚ ଧରିକି ଖାଇ ଲାଗିଛି। ସିଏ ଏଠି ନାସ୍ତା ଖାଉଛି, ଥଣ୍ଡା ପିଉଛି, ଥଣ୍ଡା ପିଉଛି ନାସ୍ତା ଖାଉଛି, କହିଲା ମୁଁ ଛଣା ରୁଟି ଖାଇବି ଭାତ ଖାଇବି ନାହିଁ ନା, ଇଏ ଏଠି ଭାତ ଖାଉଛି ତେଲ ତିନି ପ୍ରକାର ତିନି ଜଣ ତିନି ସବୁଦିନ ଖାଆନ୍ତି ନା ଭାତ ଖାଆନ୍ତି ଏକାଠି ବସିକି ଦେଖିବା ରାସ୍ତାରେ ବରା ଅଣ୍ଡା ରୁଟି ତରକାରୀ ଚଟଣି ନାସ୍ତା କରିଦେବା। ଛଣା ରୁଟି ତରକାରୀ କୋଉଟା ସେଟା ରଖିଲେ କ'ଣ ମୋ ସହିତ ଖାଉଛି ରଖିବି କ'ଣ ଆଇଲା ବେଳକୁ କଣ୍ଢେଇକି ହାଏ କରିକି ଗେଲ ଗଲା ହେଇ ଯାହା କଥା କହୁଛୁ ଯାହା କଥା କହୁଛ ହଁ ଆଇଲି ସେ ଅଛି ନାଇଁ ସେ ଅଛି ହଁ ସେ ଭିତରେ ରହୁଛି। ଆସ ଆସ ଖାଇବା ଆସ କୁନି ବିଲ ଆରେ ମାମା ଆସିବ ଦେଖିପାରି ପିଲାମାନେ ଭାତ ଡାଲି ଆଳୁ କୁମ୍ବ ପେଚିମା ହେଇଗଲା ନା ପେଚିମା।
ପାଗଳ ସବୁ ପାଗଳ ସବୁ ପାଗଳ ଲଞ୍ଚ କରିବ ଭାତ ଆଳୁ ବାଇଗଣ ଭଜା ଆଉ କ'ଣ ତରକାରୀ ଏଥିରେ ଡାଲି ଅଛି ଆମ୍ବ ଚାଲ ଏବେ ଖାଇଦେବା ପାଣି ଗୁରା କାହିଁକି ଘାଣ୍ଟୁଛୁ ମା ହାପି ଆନିଭର୍ସରୀ ହାପି ଆନିଭର୍ସରୀ ହାପି ବାର୍ଥଡେ ଟୁ ୟୁ ନୁହଁ ହଁ ତାଳି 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 ସେଠିକି ଯା ହଁ ଚାଲୁ ଚାଲୁ ସେଠିକି ଚାଲ କାନା ଉଠି ଯା ମୋ ଝିଅ ବାଇଛି ପୁଅ ସିଏ କହୁଛନ୍ତି ମତେ ଟିକେ କର ବାସ ବାସ ଆରେ ଆଶୀର୍ବାଦ କରୁନ କଣ କଣ ହଉଛ କଣ କଲ କଣ କହିଲ ହଉ ହଉ ବାକି ରିଙ୍କି ତାଙ୍କ ହାତରେ କେକ୍ ବନେଇଛନ୍ତି ତାଙ୍କ ଦିଦିଙ୍କ ପ୍ରତି କେମିତି ଲାଗିଲା ଭାଉଜ କେକ୍ ଆମ ଭଉଣୀ ପ୍ରଥମ ଥର କେବେ ବନେଇଛନ୍ତି ଲାଗିଯାଇଛନ୍ତି ଆଉ ବସ ବସ ପିଙ୍କି ପିଙ୍କି ଗୋଟେ ମିନିଟ୍ ନମସ୍କାର ସମସ୍ତଙ୍କୁ ଜୟ ଜଗନ୍ନାଥ ସୋ ଗାଇସ୍ ଟିକିଏ ଗୋଟେ କାମ ଭୁଲ ହୋଇଗଲା ମୋ ହାତରେ ଯେମିତିକି ଆପଣ ଜାଣିଥିବେ କି ସକାଳ ପହର ମୁଁ ଭିଡ଼ିଓ ଦେଖିଲି ମୁଁ ଅଫିସ୍ ଗଲି ହେଇନି ଅଫିସ୍ ଯାଇକି ଆସିକି ମୁଁ ତିନିଟା ଆସି ଘରକୁ ସାଢ଼େ ତିନିଟା ଆସିକି ଘରକୁ ଆସିବା କଥା ମୁଁ ଆସ୍ତେ ସାଢ଼େ ଚାରିଟା ହେଇଗଲା ସାଢ଼େ ଚାରିଟା ଆସିକି ଗୋଡ଼ା ଧୋଇକି ଟିକିଏ ମୁଁ ଟିକିଏ ସୋଫାରେ ଟିକିଏ ଗଡ଼ିଛନ୍ତି ଗଡ଼ିଛି ଆଖି ବନ୍ଦ କରିଦେଇଛି ଆଜି ଟାଇମ୍ ହେଇଗଲା ସନ୍ଧ୍ୟା ଟାଇମ୍ ଆସିକି ହେଇଗଲା ସୋ ଭିଡ଼ିଓ କିଛି କରିପାରିଲିନି ପିଙ୍କିଆ ପାଖରେ ହାତଛାତରେ ସେ ବହୁତ ରାଗି ଯାଇଛି ମୋ ଉପରେ କାହିଁକି ଏତେ ରାଗିଛି କେଉଁଥିପାଇଁ ଏତେ ରାଗିଛି ସେ ମୋ ଉପରେ ଏତେ ବଡ଼ ଦିନରେ ସିଏ ଅଫକୋର୍ସ ଆକ୍ଚୁଆଲି ଆଜି ଲିଭ୍ ନେବା କଥା ମୋତେ ତା ସହିତ ଟାଇମ୍ ଟିକିଏ ସ୍ପେଣ୍ଡ କରିବାକୁ କଥା ବଟ୍ କ'ଣ କରିବା ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଯେତେବେଳେ କରିଛେ ସେମାନେ ଛୁଟି ଯେତେବେଳେ ଦେଉନାହାନ୍ତି କିଛି କହିପାରିବାନି ମୁଁ ବହୁତ ଟ୍ରାଏ କରିସାରିଲି ଛୁଟି ନେବା ପାଇଁ ବହୁତ ମାନେ ବହୁତ ମୁଁ ଟ୍ରାଏ କରିଥିଲି ଛୁଟି ନେବା ପାଇଁ ମୁଁ ମନ ସକାଳଠୁ ଯାଇଥିଲି ମୁଁ କାଲି ଅଫିସ୍ ଯିବାକୁ ମୁଁ ମନ ହେଇଥିଲା ବଟ୍ ଫିର୍ ମୁଁ ତ ଫୋନ୍ରେ ପଚାରିଥିଲି ମୋ ସାଙ୍ଗକୁ ମାନେ ଯିଏ ସତୀଶ ଯିଏ ଥାଏ ସତୀଶ ବୋଲି ପିଲାଟେ ତାକୁ ମୁଁ ପଚାରିଥିଲି କି ଭାଇ ମୁଁ ଟିକିଏ ଛୁଟି ଦେ ଆଜି ଗୋଟେ ଦିନ ଛୁଟି ଦେଇଛ ନାଇଁରେ ଭାଇ ହବ ଯଦି ମୁଁ ଟିକିଏ ଟାଇମ୍ ଦେଇପାରିବି ଟିକିଏ ଲେଟ୍ ଆସେ ମୁଁ ଟିକିଏ ମ୍ୟାନେଜ୍ କରିପାରିବି ବଟ୍ ମୁଁ ଯେତେ ଛୁଟି ଦେଇପାରିବିନି ସେ କହିଲେ ମୁଁ କହିଲି ଆଚ୍ଛା ଠିକ୍ ଅଛି କିଛି ଛୁଟି ନେଲେ କହିଲେ ମୁଁ କହିଲି ଆମ ଯିଏ ଆମ ଅଫିସରେ ଯିଏ ଅଛନ୍ତି ଆମ ଡେପୁଟି ଯିଏ ଅଛନ୍ତି
ହଉ ସାର୍ ଯେହେତୁ କଥା ମୁଁ ଟିକେ ଛୁଟି ନେବ ନାଇଁ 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 ଆଜି ନିଶ୍ଚିତ ମାନେ ନିଶ୍ଚିତ ଅଫିସ୍କୁ ଆସିବା ପାଇଁ ଅଛି ହଉ ଠିକ୍ ଅଛି ସାର୍ ମୁଁ ଆସିବି ସୋ ପିଙ୍କି ମୋତେ ମୋ ଟିଫିନ୍ ପ୍ୟାକ୍ ସବୁ ଯେମିତି ସବୁ ଯେମିତି କରିକି ଦେଉଥିଲା ସେମିତି ସବୁ କରିକି ଦେଲା ସୋ ମୋ ଅଫିସ୍ ଆସି ସେଇ 4:30 ହେଇଗଲା ମୁଁ ଟିକେ ଶୋଇପଡ଼ିଲି ସନ୍ଧ୍ୟା ଟାଇମ୍ ହେଇଗଲା ମୁଁ ପୁରା ବହୁତ ସେ ରାଗିକି ଅଛି କି ନାହିଁ ତୁମେ ଆଜି ଗୋଟେ ଏତେ ଦିନ ତୁମେ ସକାଳ ଅଫିସ୍ ଗଲ ତୁମେ ଆସିଲ ମୋତେ ଗୋଟେ ଭିଡ଼ିଓ କଲାଣି କି ମୋତେ ଗୋଟେ ଫଟୋ ଉଠେଇଲାଣି କିଛି କଲାଣି କେମିତି କ'ଣ ବୋଲିକି ସୋ ମୁଁ କହିଲି ଠିକ୍ ଅଛି ଏଥିରେ ମୁଁ ଯାଇନି ତ ଯାଇନି ସେଠିକି ତ ତା ପାଇଁ ମୁଁ ଗୋଟେ ଫୁଲ ଆଣିକି ଆଇଛି ଗୋଟେ ମାଲି ଫୁଲକୁ କହିବିନି ତାକୁ ମାନେ ବାସନ ଫୁଲ ବି ନୁହଁ ତାକୁ ପିଙ୍କ ପିଙ୍କ ବି ନୁହଁ ଲାଇଟ୍ ଡାର୍କ ଅରେଞ୍ଜ କଲର୍ ଗୋଟେ ଫୁଲ ତାକୁ ତେଲୁଗୁରେ କହନ୍ତି କନକମରା ଆଳୁ କହନ୍ତି ସେ ଫୁଲ ସେ ଫୁଲଟା ମୁଁ ଆଣିକି ଆଇଥିଲି ତା ପାଇଁ ସେ ତାକୁ ଦେବା ତାକୁ ଟିକେ ମନକୁ ଟିକେ ଶାନ୍ତି କରିବା ତାକୁ ଟିକେ ଦୁଃଖ ଟିକେ ଦୂର କରିବା ସୋ ଏଇଟା ହେଉଛି ଆଜିର ଦିନର ସ୍ପେଶାଲ ଆଉ ଛୋଟ ଭାଇ ତ ସାନ ଭାଇ ତ କହିଲେ ଭାଇ ମୁଁ କହିଥିଲା ଏଇ ଛୋଟ କେକ୍ ଆଣିକି ଆସିବି ତ ଭାଉଜ ପାଇଁ ସେ ହଉ ଭାଇ ମୁଁ ଆଣିକି ଆସିବି ମୋ ଛୋଟ କେକ୍ ଆଉ ଫୁଲ ଗୋଟେ ସୁଇଟ୍ ଗୋଟେ ମୋତିଚୁର ସୁଇଟ୍ ଗୋଟେ ଆଣିକି ଆସିଥିଲି ସେଇଟା ତାକୁ ଦେଇକି ଖୁଆଇକି ତାକୁ ଶାନ୍ତି କରାଇବା ଯେମିତିକି କହନ୍ତି ଲାଇଫ୍ ପାର୍ଟନର୍କୁ ଯେମିତି ଶାନ୍ତି କ'ଣ ମାନେ ଲଭର୍କୁ ଯଦି ଶାନ୍ତି କରାନ୍ତି ଯେମିତିକି ଚକୋଲେଟ୍ ଦେଇକି ସୋ ଆଜି ମୁଁ ଓ ମୋ ଧର୍ମପତ୍ନୀକୁ ଫୁଲ ଦେଇକି ମିଠା ଦେଇକି ତାକୁ ମୁଁ ଶାନ୍ତି କରିବା ପାଇଁ ଚାହୁଁଛି ଚାଲନ୍ତୁ ଦେଖିବା କ'ଣ କହୁଛି ସେ ଆଗ ତାକୁ ପଚାରିକି ବୁଝେ ସେ କାହିଁକି ରାଗିଛି ବୋଲିକି ଯଦି ସେ ରେସ୍ପନ୍ସ ହେଲା ତ ଭଲ କଥା ନହେଲେ ଆଉ ଥରେ ମୁଁ ତାକୁ ଡିହାଇଡ୍ରେଟ୍ କରିକି ତାକୁ ବୁଝିବାକୁ କୋଶିସ୍ କରିବି ଯଦି ବୁଝିଗଲେ ତ ଭଲ କଥା ଏତେ କିଛି କରିବା ଦରକାର ନଥିଲା ଦରକାର ନାହିଁ ଯଦି ନ ବୁଝିଲା ଏସବୁ କିଛି କରିବାକୁ ପଡ଼ିବ ଚାଲନ୍ତୁ ଦେଖିବା କ'ଣ ପଚାର କହୁଛି ହଁ ହେଲା କାହିଁ ରାଗିଛି ମୋ ଉପରେ ହଁ ତତେ ମୁଁ ପଚାରୁଛି ପରା ମୁଁ ତୁ ପଚାରୁଛି ପରା ତତେ ମୁଁ କହୁଛି ତୁମେ ତୁମେ କହୁଛୁ କାଁ ରାଗିଛୁ ହଁ ରାଗିନୁ ହଁ ସତ ରାଗିନୁ କାଇଁ ହାଙ୍ଗିଛୁ କଥା ନାହିଁ ବାର୍ତ୍ତା ନାହିଁ କିଛି ନାହିଁ ହଁ ତୋତେ ଗୋଟେ ତୋ ତୋ ପାଇଁ ଗୋଟେ ଜିନିଷ ଆଙ୍କି ଯାଇଛି ତୋ ଜିନିଷ ଆଣିଛି ତୋ ଫେଭରେଟ୍ ମିଠା ଆଉ କ'ଣ ଖାଇବ ପିଜା ଖାଇବୁ ଆଉ ତୁ ଫୁଲ ବାନ୍ଧିଲେ ଫୁଲ ବାନ୍ଧି ହଁ ହସିବୁ ଖୋଲିଦେଲି ଆରେ ହସିଲା ରେ ଆଉ ତୁମେ ମିଠା ବି ଆଣିଛ ଏଠି ଚାଲ ଭୋଗ ଲଗେଇଦେବୁ ହଁ ଜନ୍ମରେ ଭୋଗ ଲଗେଇବୁ ହଁ ହେଲା ଚାଲ ଦେଖିପାରିବେ ରିଙ୍କି ତ କେକ୍ ବନଉଥିଲା ନାହିଁ ଟିକେ ନ କରିଛି ସମସ୍ତେ ଖାଇଦେଇଛନ୍ତି ଟେଷ୍ଟ ଭଲ ହେଇଥିଲା ବୋଲି କହୁଛନ୍ତି ଫାଉଣ୍ଟେ ଯାହାକି ମୁଁ ମୋର ଖାଇନି ପେଚି ମା ସବୁ ଖାଇଦେଇଛି ଆଉ ସାର୍ ସବୁ ଖାଇଦେଇଛନ୍ତି ସାର୍ ତ ଟିକେ ରୁଟି ଭଜା ଖାଉଛନ୍ତି ଗୁପଚୁପ୍ ଥୁଆ ହେଇଛି ଆଜି ଗୁପଚୁପ୍ ହେଇଥିଲା ସ୍ପେଶିଆଲ୍ ଆନିଭର୍ସରୀ
समस्त धन्यवाद इंस्टाग्राम रे बहुत भल पाई यूट्यूब भी बहुत भल पाई सी समय सान भाई हूँ कि ना यूट्यूब पिंक यूट्यूब बहुत भल कम समस्त धन्यवाद यही तो आप आशीर्वाद दिखाँ कि आप इंटे इंटे बाहर दिन आम हाउ अधिका कौ आप तो कह जे भल पाए मन खुशी बहुत आनंद लगे मृत्यु पथ मुझे मृत्यु पथ कहे मृत्यु मृत्यु फेमस सब्सक्राइबर भाई अच्छा सही समस्त थैंक यू धन्यवाद जाने समस्त धन्यवाद और धन्यवाद सब्सक्राइब कर वीडियो कर वीडियो वीडियो आप भल लगे तो निश्चिंत लाइक कमेंट शेयर एंड सब्सक्राइब निश्चिंत करेंगे रही आज जय जगन्नाथ सेल्फी कांदिलु ह ए बायन डगट कोन एते भलो दिन से कांदुची तो कोन कहिया माने जेने पांच टांगुटे सम्मान नाही पांच दिन पे सम्मान नथाय बेकी हला ह कांदुतिला मैं एक्चुअली मतलब कहले कि मम्मी कहले रिंकी कहला दुकान को जाइए दुकान को आस टाइम तीन टाइप सो मिट्टी भी कहते भाई भाज कांदुस तुम्हें कहीं कहला तुम किसी भिड करनु कि फटो उठेनु अफकोर्स भिड करनी फटो उठे कहीं मैंने गोटे विजु सेड्यूल थी सो से मोर भी भूल अच्छी मोर भूल ना बोल कि ना बट सांग मैंने गोटे कथा कह जदि आमर भूल अच्छी तो आम तुम के हस खुशी दे कि दिन यही दिनटे हसैब जिंदगी हूँ तीन टा दिन गोटे हूँ जो दिन से जन्म होती जो दिन बाहती आो दिन से आप जानते सो से तीन टा टाइम खुशी देखिए आम जो पाखे रे आम पाखे जीवन सारा खुशी रही धीरे से जन घर छाड़ी जन हाथ धरिकी आई सो आम दुखरे आम सुखरे से दुख हम सुख हम जब आम बिरयानी खाऊे से बिरयानी खाइब जदि आम पखला भात खाऊ से पखला भात भी खाइब कि गोटे महल रोज से महल रही कि गोटे गस्त रोज से गस्त से रही सो ये हूँ आंपरी पावर सो मु तो गोटे कथा कह मो पिंकी मुझे खुशी सी खुशी कहीं मैंने मत आठ वर्ष हो बाहर को सात वर्ष पुरान हो गला मतलब सात वर्ष मानते के 365 × 7 अप्रोक्सीमेटली 2000 दिन ऊपर मोर हो गला हाथ में मोटे चलवा उठवा चलवा सो एत दिन रू गोटे कथा आई कि जितने सी रागे मुगे खाली मुझे हसी दिए तो सी शांति हो जाए सो आठ बड़ कथा किसी ना ये मुझे कहि कि भगवान कृपार मो बापा मा कृपार मो शाशुश कृपार बड़ लोक कृपार आम के हसी खुशी आम लाइफ आम चलाऊ आगे को यही चलाउ आम आशा करुँ आपण मैंने आम आशीर्वाद दिखाँ आम आगे यही चलू बोल के सो वीडियो मुझे स्टॉप करी जो भी वीडियो आप भल लगे निश्चित लाइक कमेंट शेयर एंड सब्सक्राइब करिए एंड
ଆଉ ସମସ୍ତେ ଆଗେ ଆଗେ ମୁଁ କହୁଛି ସମସ୍ତଙ୍କୁ ଧନ୍ୟବାଦ ମୋ ସାଇଡ଼୍ରୁ ବି ଆପଣମାନେ ଭଲ ଭଲ ବିଶେଷ କରିଛନ୍ତି ଆମମାନଙ୍କୁ ସୋ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ସୋ ମଚ୍ ରହିଲେ ଆଜ୍ଞା ଜୟ ଜଗନ୍ନାଥ ଆଉ କହିବାର କିଛି କଥା ହେଇ ନାହିଁ ପାର୍ଟି କିଛି କଥା ହେବାନି କାହିଁକି ଆପଣ ଯେଉଁ ମେସେଜ୍ ଦେଇଛନ୍ତି କି ଯେଉଁ ସ୍ୱିଟ୍ରେ ମେସେଜ୍ ଦେଇଛନ୍ତି ବହୁତ ଖୁସି ହେଲା ସେ ମେସେଜ୍ ଦେଖିକି ପଢ଼ିକି ଆମକୁ ସୋ ବହୁତ ବହୁତ ଧନ୍ୟବାଦ ବହୁତ ଧନ୍ୟବାଦ ଆମ ଦିଲ୍ଲୀ ସାଇଡ଼୍ରୁ ମୁଁ ତ ଅଧିକ କହିଲି ତ ନେକ୍ସଟ ପିଙ୍କି ଏଥିରେ କଥା କରେ ମୋ ହାତରେ ଦେଖେ ସେ କ'ଣ କହୁଛି କ'ଣ କହିବି ହଁ କିଛି ନାହିଁ ନମସ୍କାର ଯାହାକି ଆପଣମାନେ ଦେଖିଲେ ତ ସବୁ ବିଭିନ୍ନ ଚ୍ୟାନେଲରେ ଦେଖିବେ ପକେଇବି ନା ଆପଣ ଦେଖିବେ ଯାହାକି ମୋ ଦିନ ଆଗରୁ ଅପଡ଼େଟ୍ କ'ଣ ହେଉଛି ମୁଁ କ'ଣ କରିଛି ସବୁ ବତେଇଦେବି ଆଉ ଯାହାକି ମୋ ମନ କାହିଁକି ଖରାପ ହେଲା କାଲି ଆନିଭର୍ସରୀ ଏତେ ବଡ଼ ଆନିଭର୍ସରୀ ମାନେ ମୁଁ କାନ୍ଦି କାନ୍ଦି ମୋ ଦିନ କରି ଯାଇଛି ଯାହାକି ସାର୍ ତ ଅଫିସ୍ ପଳେଇଲେ ତ କିଛି ନାହିଁ ତା'ପରେ ଆସିଲା ପରେ ବି ମୁଁ ତ ସବୁ ଭିଡ଼ିଓରେ ବତେଇଛି ସବୁ ଏକା ଏକା କ'ଣ କଲି ମୋତେ ବହୁତ କଷ୍ଟ ଲାଗିଲା ତା'ପରେ ନାଇଟ୍ରେ ବି ସାର୍ ଆସିଲେ କିନ୍ତୁ କହିଲେ ମନ୍ଦିର ଯିବା ଆଉ ଗଲେନି ତା'ପରେ ସେମିତି ହେଇକି ଟିକିଏ ମନ ଭଲ ନଥିଲା ତ ସେଇଥିପାଇଁ ମୁଁ କାନ୍ଦି କାନ୍ଦି ମୋର ରାତି ଯାକ ଯାଇଥିଲା ତ ପୁଣି ସାର୍ କ'ଣ କଲେ ବହୁତ ଚେଷ୍ଟା କରୁଛନ୍ତି ମନେଇବା ପାଇଁ ତଥାପି ସାର୍ଙ୍କ କଥା ମାନିଲି ସାର୍ଠୁ ଫୁଲ ଆଣିଥିଲେ କେକ୍ କାଟିଲା ବେଳକୁ ବହୁତ ଦୁଃଖ ଥିଲା ସାର୍ ରାଗିକି ମୋ ଘରେ ପଳେଇଲେ ଦୋକାନକୁ ତା'ପରେ ପୁଣି ଆସିଲେ ଆସିଲା ପରେ ପୁଣି ଫୁଲ ଆଣିଥିଲେ ଫୁଲ ଦେଇକି ବନେଇଦେଲେ ତା'ପରେ ତ ସବୁ ଆପଣ ଦେଖିବେ ସାର୍ ତ କହିଛନ୍ତି ସବୁ ଭିଡ଼ିଓରେ ମୁଁ ତ ଆଶା କରୁଛି ମୁଁ ବେଶୀ କିଛି କହିବିନି କିନ୍ତୁ ଆଶା କରୁଛି ଆପଣଙ୍କ ନିଶ୍ଚିତ ଭାବରେ ଭଲ ଲାଗିଲା ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଗୋଟେ କମେଣ୍ଟ ଗୋଟେ ସେୟାର ନିଶ୍ଚିତ କରିବେ କିଛି ଭିଡ଼ିଓଟା ଗୋଟେ ମାନେ ଅଧିକ ଟାଇମ୍ ହେଇଯାଇଛି ତ କ୍ଷମା କରିଦେବେ ସେଥିପାଇଁ ତ ଚାଲ ମୁଁ ତ ଆଶା କରୁଛି ଆପଣଙ୍କ ଭଲ ପାଇଁ ଆଶା କରୁ ସବୁବେଳେ ରହିଥିବ ଯଦି କିଛି ବୋଲିଥିବ ତାହେଲେ କ୍ଷମା କରିଦେବେ ତ ଆଜ ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ବାଏ ବାଏ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ ତ ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ କଷ୍ଟ ହେଲା ଚାଲ ଆଜ ପାଇଁ ଭିଡ଼ିଓ ରହୁଛି ଜୟ ଜଗନ୍ନାଥ ବାଏ